ମାନେ ହ୍ୟାଣ୍ଡିକ୍ୟାପ୍ ବା ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟେ ଆସିଛି। ଆଜିର ସମୟରେ ସୁନା ଯେମିତି ଆକାଶ ଛୁଆଁ ହୋଇଗଲାଣି, ଗୋଟେ ଗରିବ ମଧ୍ୟବିତ୍ତ ବାପା ପାଇଁ ଝିଅ ବାହାଘର କରିବା ବହୁତ ଜଟିଳ। ଗୋଟେ ଝିଅକୁ ବାହାଘର କରିବା ପାଇଁ ବାପା ନିଜର ଜୀବନର ସମସ୍ତ ପୁଞ୍ଜି ଜମି ଗୁଡ଼ିକ ବନ୍ଧା ପକାଇବା ସହିତ ଏମିତି ଗୋଟେ ଲୋନ୍ ନେଇଯାଉଛନ୍ତି ଯାହା ଫଳରେ ଲୋନ୍କୁ ସୁଝି ସୁଝି ସେମାନଙ୍କର ଜୀବନ ସରିଯାଉଛି। ତେବେ ଜିତ୍ ଆଦାନୀ ଆଉ ଦିଭା ଆଦାନୀଙ୍କ ବିବାହର ପ୍ରଥମ ବାର୍ଷିକରେ ଆଦାନୀ ପରିବାର ପକ୍ଷରୁ ଏକ ମଙ୍ଗଳ ସେବା ନାମକ ଏକ ଯୋଜନା ବା ଅଭିଯାନକୁ ଆରମ୍ଭ କରାଯାଇଛି, ଯେଉଁଥିରେ ପ୍ରତିବର୍ଷ 500ରୁ ଅଧିକ ନବବିବାହିତ ଦିବ୍ୟାଙ୍ଗ ମହିଳାଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ଦିବ୍ୟାଙ୍ଗ ମହିଳାମାନେ ସେମାନଙ୍କ ଜୀବନକୁ ବା ଦାମ୍ପତ୍ୟ ଜୀବନକୁ କେମିତି ଖୁସି ମଙ୍ଗଳରେ କାଟିବେ, ନିଜେ ସେମାନେ ଦାୟିତ୍ୱବାନ ହେବେ, ସେଥିପ୍ରତି ଦୃଷ୍ଟିରେ ରଖି ମଙ୍ଗଳ ସେବା ଅଭିଯାନକୁ ଆରମ୍ଭ କରାଯାଇଛି। ତେବେ ମଙ୍ଗଳ ସେବା ଅଭିଯାନରେ ଯଦି ଆପଣମାନେ ସାମିଲ ହେବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ଗୋଟେ ଆବଶ୍ୟକ, ଆୟର ସୀମା କେତେ ରହୁଛି, ବୟସ ସୀମା କେତେ ରହୁଛି, ସବୁ ଗୁଡ଼ିକୁ ତନ୍ନ କରିକି ସ୍ପଷ୍ଟ କରାଯିବ, ଯାହା ଫଳରେ ପ୍ରକୃତ ଦିବ୍ୟାଙ୍ଗ ମହିଳା ଯେଉଁମାନେ ରହିଲେ ସେମାନେ ଯେମିତି ଏହାର ଭରପୁର ମାତ୍ରାରେ ଲାଭ ଉଠାଇ ପାରିବେ। ତେବେ ଏହି ଫେବୃଆରୀ ମାସରୁ ମଙ୍ଗଳ ସେବା ଅଭିଯାନ କାର୍ଯ୍ୟକାରୀ କରାଯିବ ଏବଂ ପ୍ରତିବର୍ଷ ଏହା ଦିବ୍ୟାଙ୍ଗ ମହିଳାମାନଙ୍କ ପାଇଁ ବା ଭଉଣୀମାନଙ୍କ ପାଇଁ ଏଟା ଜାରି ରହିବ। ଭିଡ଼ିଓକୁ ଲାଇକ୍ କରିବା ସହିତ ଏଇଭଳି ଖୁସି ଖବରକୁ ଆପଣମାନେ ସମସ୍ତଙ୍କ ସହିତ ସେୟାର କରି ନିଅନ୍ତୁ।